କାହାକୁ ମୁଁ ମୋ ମା ବୋଲି ଡାକିବି, କାହାକୁ ମୋ ବାବା ବୋଲି କହିବି? କିଏ ମୁଁ? କାହିଁକି ଯେ ସମାଜ ଚାକର ଜାରଜର ପରିଚୟ ନେଇ ବଞ୍ଚିଛି? ଆରେ କିଏ ମୁଁ? ଓହୋ, ସେ ତ ତମେ ବୁଝୁନା କାହିଁକି? ଆରେ ଦୁନିଆରେ ଏମିତି ଅନେକ ପିଲା ଅଛନ୍ତି ଯେ ନିଜ ବାପା ମା ବିନା ବଞ୍ଚି ପାରିଛନ୍ତି, ତା ବୋଲି ସେମାନଙ୍କୁ କ'ଣ ଜାରଜ କୁହାଯିବ? ଏଇ ତମ ମା ଯଦି ତମକୁ ଜନ୍ମ କରି ସାରିବା ପରେ ଏମିତି ରାସ୍ତା କଡ଼େ ଫୋପାଡ଼ି ଦେଇକି ଚାଲି ଆସିଥାନ୍ତା, ତମେ କ'ଣ ଆଜି ଗମ୍ଭୀର ସହିତ ମୋ ସହିତ କଥା ହଉଥାନ୍ତ? ତମେ ଟିକେ ଆରେ ତମେ କୋଉଠୁ ବୁଝିବ ଗୋଟେ ଜାରଜ ମନର ଅନ୍ତର ତାହାକୁ? କୋଉଠୁ ବୁଝିବ ତମେ? ଆରେ ଯାହା ସବୁ ଚାଲି ଯାଇଛି ସେ ସବୁ ଆଉ କେବେ ବି ଫେରି ଆସିବନି। କାହିଁକି ସେ ପୁରୁଣା ଅତୀତକୁ ମନେ ପକାଇ ଏମିତି ଚୋରି ହଉଛ? କାହିଁକି? କାହିଁକି ଆଜି ତମେ ମୋ ଆଗରେ ହାଇ ଛିଡ଼ା ହେଇଛ? ମୁଁ ହେଇପାରିଲିନି କାହିଁକି? ତମେ ହେଇଛ, ତମକୁ ଯୋଉ ଇଜ୍ଜତ ଯୋଉ ସମ୍ମାନ ମିଳୁଛି ମତେ ମିଳୁନି କାହିଁକି? କାହିଁକି ତମ ନାଁ ପଛରେ ଲେଖା ହେଇଛି IAS, ବିସ୍ମୟ ମହାପାତ୍ର, ଇଣ୍ଡିଆନ୍ ଆଡମିନିଷ୍ଟ୍ରେସନ ଅଫ୍ ସର୍ଭିସ? କାହିଁକି ମୋ ନାଁ ପଛରେ ଲେଖା ହେଇଛି ସିତେଶ ମାନ ସିଂ, ଦାଗି ଆସାମୀ, ଦଫା ନମ୍ବର 286175 ସେକ୍ସନ 21B? କାହିଁକି? ସେ ବିଷୟରେ ମୁଁ କିଛି ଜାଣିନି, କିଛି ବି କହିପାରିବିନି। କେବଳ ଏତିକି କହିବି, ସେ ମୋ ମା, ସେ ମତେ ଜନ୍ମ ଦେଇଛି, ମୁଁ ତା ପୁଅ, ସେ ମୋ ପାଇଁ ଦେବୀ। ଯୋଉ ମା ଜନ୍ମ ଦେଇ ସାରିବା ପରେ ତା ବାପର ପରିଚୟ ଦେଇପାରେନି, ସେଭଳି ମାର ଅନ୍ୟ ନାମ